ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ସମୁଦାୟ 9 ଗୋଟି ପ୍ରପୋଜାଲ ବୈଠକକୁ ଆସିଥିଲା ଏବଂ 9 ଗୋଟି ପ୍ରପୋଜାଲ ଆଜି କ୍ୟାବିନେଟ ଅନୁମୋଦନ କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଯେଉଁଟା ଥିଲା ଆଜି ଓଡ଼ିଶା ଗ୍ରୁପ୍ ବି ସି ଆଣ୍ଡ ଗ୍ରୁପ୍ ଡି ପୋଷ୍ଟ ରିପିଲ୍ ଆଣ୍ଡ ସ୍ପେଶାଲ ପ୍ରୋଭିଜନ ରୁଲ୍ସ 2022 ଫ୍ରେମ୍ କରିବା ପାଇଁ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ଅଲରେଡ଼ି ସମସ୍ତଙ୍କୁ ଜଣାଇଛନ୍ତି। ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର 4ଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ 4ଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରୋଜେକ୍ଟ ହେଉଛି ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ଓଡ଼ଗାମ ବ୍ଲକରେ ହେବାକୁ ଥିବା ମେଗା ପାଇପ୍ ୱାଟର ସ୍କିମ୍। ଏହାଦ୍ୱାରା ଓଡ଼ଗାମ ବ୍ଲକର 36ଟା ପଞ୍ଚାୟତର 197ଟି ଗାଁର 154,000 ଲୋକ ବେନିଫିଟ୍ ପାଇବେ ଏବଂ ରଣପୁର ବ୍ଲକର 37ଟି ପଞ୍ଚାୟତର 232ଟି ଗାଁର 154,000 ଲୋକ ବେନିଫିଟ୍ ପାଇବେ। ଏଭଳି ନୟାଗଡ଼ ଜିଲ୍ଲାରେ 308,000 ଲୋକ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବେନିଫିଟ୍ ପାଇବେ। ଏହା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା ସେ ଟେଣ୍ଡରରେ KEC ଇଣ୍ଟରନ୍ୟାସନାଲ ଲିମିଟେଡ୍ L1 ଟେଣ୍ଡର ହୋଇଛନ୍ତି। 395 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ କରାଯିବ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 2 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ ମଧ୍ୟ ଇନକ୍ଲୁଡେଡ଼୍ ଅଛି। ସେହିଭଳି ଦ୍ୱିତୀୟ ପ୍ରୋଜେକ୍ଟ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାର 3ଟି ବ୍ଲକ ଏଥିରେ ବେନିଫିଟ୍ ପାଇବେ। ଅମ୍ବାବନା ଭଟଲି ଏବଂ ସୋହେଲା ବ୍ଲକରେ ଏହି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାରେ କରାଯିବ। ଅମ୍ବାବନା ବ୍ଲକର 15ଟି ପଞ୍ଚାୟତର 104ଟି ଗାଁର ପ୍ରାୟ 65,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଭଟଲି ବ୍ଲକର 16ଟି ପଞ୍ଚାୟତର 84ଟି ଗାଁର ପ୍ରାୟ 90,000 ଲୋକ ଏଥିରେ ପାନୀୟ ଜଳ ସୁବିଧା ପାଇବେ ଏବଂ ସୋହେଲା ବ୍ଲକର 27ଟି ପଞ୍ଚାୟତର 128ଟି ଗାଁର ପ୍ରାୟ 140,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଏଭଳି ବରଗଡ଼ ଜିଲ୍ଲାର 3ଟି ବ୍ଲକ ଯଥା ଅମ୍ବାବନା ଭଟଲି ଏବଂ ସୋହେଲାରେ ମେଗା ପାଇପ୍ ୱାଟର ସ୍କିମ୍ କରାଯିବ ଏବଂ ପ୍ରତ୍ୟେକ ଘରକୁ ପାଇପ୍